হ্যালো এ রেখা মনোজ এ রাখিটা মতে পিঁধেই দে মনোজ রাখিটা তু মো হাତରେ বাঁধি দেলো ନାଇଁ ମନୋଜ ମୋ ବାପା ଏମିତି ଏକ ପ୍ରସ୍ତାବ ଦେଲେ ଯାହାକୁ ମୁଁ ମନା କରି ପାରିଲିନି ଲୋ ମନୋଜ। ଆଲୋ ତୁ ତ ଜାଣିଛୁ ମୋର କେତେ ଧାରୁଦାର ଅଛି ମୁଁ ଲାଚାର ଲୋ ମନୋଜ। ଆଲୋ ହଁ ଲୋ ତାଙ୍କର 20 ଭରି ସୁନା ଦେବେ 20 ଗୁଣ୍ଠୁ ଜମି ଦେବେ ତା ସହିତ 20 ଲକ୍ଷ ଟଙ୍କା ଦେବେ ଲୋ ମନୋଜ। ତମେ କଣ ଚାହଁ ନା ତମର ଏଇ ମନୋଜଟା ସମାଜରେ ମୁଣ୍ଡ ଆଉ ଗାଣ୍ଡି ଟେକି ବାଟ ଚାଲୁ ନାଇଁ ମନୋଜ ତମ ଗାଣ୍ଡିରେ ସେଇଠି ଥାଉ। ଆଲୋ ନେଲୁ ଏଇ ରାକ୍ଷୀଟା ମୋ ହାତରେ ବାନ୍ଧି ଦେଲୋ हेलो माँ तो व्हाट्सएप चेक करी टिके देखिलु तो बाघर पई मु गोटे फोटो पठेची पिलाटी बहुत भल। ଆଜ୍ଞା ବାପା। ମନୋଜ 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 ଭାଇ ମନୋଜ ଭାଇ।